ଝାଉଁଳି ମରିଯାଉଥିବା ଓଡ଼ିଆ ସିନେମା ପାଇଁ ଦମନ ମୁଭି ବର୍ତ୍ତମାନ ଅମୃତ ରୂପରେ ଉଭା ହୋଇଛି। ଓଡ଼ିଆ ସିନେମାକୁ ନୂଆ ଢଙ୍ଗରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଛି ଏବଂ ବର୍ତ୍ତମାନ ଓଡ଼ିଆ ଫିଲ୍ମକୁ ସେ ଶ୍ରେଷ୍ଠରେ ପହଞ୍ଚାଇବାରେ ସମ୍ପୂର୍ଣ୍ଣ ରୂପରେ ସଫଳତା ପ୍ରାପ୍ତ କରିବାକୁ ଯାଉଛି। ଦମନ ମୁଭି ବର୍ତ୍ତମାନ ସାରା ଇଣ୍ଡିଆରେ ଟ୍ରେଣ୍ଡିଂରେ ଅଛି ଏବଂ ସମସ୍ତେ ମୁଭିକୁ ଜାଣିବା ଏବଂ ଦେଖିବା ପାଇଁ ଉତ୍କୃଷ୍ଟ ପ୍ରକାଶ କରୁଛନ୍ତି, କାରଣ ଫିଲ୍ମର IMDb 9.8 ଆଉଟ୍ ଅଫ୍ 10 ମିଳିଛି ଏବଂ 99% ଗୁଗଲ ୟୁଜର ଲାଇକ୍ କରିଛନ୍ତି। ଫିଲ୍ମକୁ ଡାଇରେକ୍ସନ୍ କରିଛନ୍ତି ବିଶାଲ ମୌର୍ୟ ଏବଂ ଦେବୀ ପ୍ରଶାନ୍ତ ଲେଙ୍କା। ଫିଲ୍ମର ମୁଖ୍ୟ ଭୂମିକା ନଜର ଆସିଛନ୍ତି ବାବୁସାନ ମହାନ୍ତି ଏବଂ ଫିଲ୍ମଟି ଏକ ସତ ଘଟଣା ଉପରେ ଆଧାରିତ, ଯାହାକି ଏକ ଡକ୍ଟର ମାଲକାନଗିରିକୁ ପୋଷ୍ଟିଂ ହୋଇଛି ଏବଂ ସେଠାରେ ସୁପରଷ୍ଟିସନର ଲୋକମାନେ ବିଶ୍ୱାସ କରୁଥିବାର ଦେଖିବାକୁ ମିଳିଛି ଏବଂ ମେଡ଼ିକାଲ ଡକ୍ଟର ଏସବୁକୁ ଆଦୌ ବିଶ୍ୱାସ ନ କରି ମୃତ୍ୟୁ ମୁଖରେ ପଡ଼ୁଥିବାର ଦେଖିଛି। ଏସବୁକୁ ନେଇ ଷ୍ଟୋରି ଏବଂ ଫିଲ୍ମର ଲୋକେସନ୍ ରିଏଲ୍ ଲୋକେସନରେ ସୁଟ୍ ହୋଇଛି ଏବଂ ଭିଜୁଆଲ୍ ସୁପର ଡୁପର ଅଛି। ଫିଲ୍ମର ଡାଇରେକ୍ସନ୍ ମଧ୍ୟ ବହୁତ ଭଲ ରହିଛି। ଏହିପରି ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦରକାର, ସେଥିପାଇଁ ସମସ୍ତେ ଏହିପରି ମୁଭି ଦେଖିବାକୁ ବର୍ତ୍ତମାନ ପସନ୍ଦ କରୁଛନ୍ତି ଏବଂ ରିଏଲ୍ ଷ୍ଟୋରି ଉପରେ ବେସ୍, ସେଥିପାଇଁ ଲୋକ ବହୁତ ପସନ୍ଦ କରୁଛନ୍ତି କାନ୍ତାରା ମୁଭି ଭଳି। କିନ୍ତୁ ଫିଲ୍ମଟି ବର୍ତ୍ତମାନ ବାହାରେ ଓଡ଼ିଶା ଷ୍ଟେଟ୍ ବାହାରେ ଆଉ ହିନ୍ଦୀ ଡବ୍ରେ ରିଲିଜ୍ ହୋଇପାରିନି, କେବଳ ସବଟାଇଟଲରେ ରିଲିଜ୍ କରାଯାଇଛି। ସେଥିପାଇଁ ଯଦି ଆଉ ଟିକେ ହିନ୍ଦୀ ଡବ୍ରେ ରିଲିଜ୍ କରାଯାଏ ତେବେ ଫିଲ୍ମଟି ଅଧିକ କଲେକ୍ସନ୍ କରିପାରିବ ଏବଂ ଭଲ ପରଫର୍ମାନ୍ସ କରିପାରିବ ବୋଲି ସମସ୍ତଙ୍କର ଆଶା।